ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଆଜି ହେଉଛି ଖୁଦୁରୁକୁଣୀ ଓଷାର ତୃତୀୟ ପାଳି, ଯେଉଁଥିରେ କି ଆମେମାନେ ଏବେ ବାଲୁଙ୍କା ପୂଜା ସାରିଦେଲୁ। ବାଲୁଙ୍କା ପୂଜା ସାରିକି ଆମେ ବାହାରି ଯାଇଥିଲୁ ଠାକୁରଙ୍କ ମନ୍ଦିର, ମାନେ ଯେଉଁଠି ଆମେ ପୂଜା କରୁ ସେଠି। ପୂଜା ସାରିକି ମୁଁ ଘରକୁ ଆସିକି ପୁଣି ଷ୍ଟାର୍ଟ କରିଦେଇଥିଲି ଫୁଲ ଗୁନ୍ଥିବା। ମୁଁ ତ ଫୁଲ ଗୁନ୍ଥୁଥିଲି, पर ମୋ ପାଖରେ ଯେଉଁ ମୋ ମାମା ଆଉ ଯେତିକ ସବୁ ଥିଲେ, ସେମାନେ କିଛି କରୁନଥିଲେ। ଖାଲି ଶୁଖିଲାଟାରେ ଭିଡ଼ିଓରେ ଆସିବେ ବୋଲି ତ ଷ୍ଟାଇଲ୍ ମାରୁଥିଲେ। ବାକି ମୋର ତ ହିଁ କାମ ହିଁ କାମ, ମୁଁ କ'ଣ ଶୋଇପାରିବି? ସେଇଠୁ ମୁଁ ମୋ କାମ ଫୁଲ ଗୁନ୍ଥିଲି। ଆପଣମାନେ କହିଲେ ମୋ ମାଳଟା କିପରି ହେଇଛି? ସବୁଥରକ ଭଳିଆ ଏଥରକ ବି ମୁଁ ମୋ ଡ୍ୟୁଟି ସାରି ଦେଇଛି ଆଉ ଏମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ତାଙ୍କ ଡ୍ୟୁଟି ଖାଲି ହେଉଛି ଚିତା ପକେଇବା। ତାପରେ ମୁଁ ସନ୍ଧ୍ୟାବେଳେ ରେଡ଼ି ହେଇଯାଇଥିଲି ମନ୍ଦିରକୁ ଯିବା ପାଇଁ, କାହିଁକି ନା ଆମର ରାତିରେ ପୂଜା ଥିଲା। ତାପରେ ଏଠି ଆମେ ପୂଜା ବି ଷ୍ଟାର୍ଟ କରିଦେଇଥିଲୁ। ପୂଜା ଷ୍ଟାର୍ଟ କଲା ପରେ ମୁଁ ଏଠି ଟିକେ ସଜାସଜି ହେରିକା ସବୁ ଦେଖେଇ ଦେଉଛି। ଆକ୍ଚୁଆଲି କେତେ ସୁନ୍ଦର ଦେଖାଯାଉଛି ନା? ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, କାହିଁକି ନା ଆମେ ମାଆଙ୍କୁ ଶ୍ରଦ୍ଧାରେ ଫୁଲମାଳ ଗୁଡ଼ା ଦେଇଛୁ, ତ ମା ତ ସୁନ୍ଦର ହିଁ ଦେଖାଯିବେ ନା। ତାପରେ ମୁଁ ଫଳମୂଳ ଘରିକା କାଟି ଦେଇଥିଲି। କାଟିଦେଲା ପରେ ଏଠି ସବୁ ରେଡ଼ି କରିଦେଇଥିଲି। ଇଏ ହେଉଛନ୍ତି ଆମ ଭାଉଜ, ଯିଏକି ଡହରି ଗପର ମାଷ୍ଟର। ଷ୍ଟାଇଲ କଣ ଭଲ ଝିଅ। ସେମାନେ ବହି ପଢ଼ିଲା ଭିତରେ ମୁଁ ଏଠି ଭୋଗ ସବୁ ସଜାଡ଼ି ଦେଇଥିଲି। ସଜାଡ଼ିକି ପୁରା ସୁନ୍ଦରରେ ସଜାଇ ଦେଇଥିଲି। ତାପରେ ମୁଁ ବାହାରି, ତାଙ୍କ ବହି ପଢ଼ା ସରିଲା ପରେ ମୁଁ ବାହାରି ଯାଇଥିଲି ପୂଜା କରିବାକୁ। ଭୋଗକୁ ନାଗି ଛଡ଼େଇ ଦେଲି। ନାଗି ଛଡ଼େଇଲା ପରେ ମୁଁ ଦୀପ ବୁଲେଇ ଦେଲି। ଦୀପ ବୁଲେଇ ସାରିଲା ପରେ ମୁଁ ଝୁଣା ଧୂପ ଦେଇଦେଲି। ଝୁଣା ଧୂପ ଦେଇ ସାରିଲା ପରେ ବଢ଼ିଆ ସେ ଆଳତି କଲି, ଯେଉଁଟାକି ଆମର ଆଳତି ଥିଲା। ଆଉ ସିରିୟସଲି ଆଳତିରେ ଆମକୁ ବି ବଢ଼ିଆ ଶାନ୍ତି ଲାଗିଲା ଆଉ ବହୁତ ହି ବଢ଼ିଆ ଆଳତି ହିଁ ବଢ଼ିଆ ଲାଗେ ଆଳତିଟା। ତ ଆଳତି କରିସାରିଲା ପରେ ମୁଁ ଏଠି ସମସ୍ତଙ୍କୁ ଫୁଲ ଦେଇଦେଲି ପୁଷ୍ପାଞ୍ଜଳି ଦେବା ପାଇଁ। ଏମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଇଦେଲେ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତାପରେ ଆମେ ବାହାରି ଗଲୁ ବାହାରେ ପୂଜା କରିବାକୁ। ଏଠି ଆମେ ବାହାରେ ପୂଜା ସାରି ପୁଣି ଫେରିଲୁ। ଫେରିଲା ପରେ ତାପରେ ମୁଁ ଭୋଗ ବାଣ୍ଟିବା ଷ୍ଟାର୍ଟ କରିଦେଇଥିଲି। ଭୋଗ ବାଣ୍ଟିକି ସମସ୍ତଙ୍କୁ ଦେଇଦେଲି। ସବୁବେଳେ ଆମର ମାଡ଼ଗୋଳି ହୁଅନ୍ତି ଏଇ ଭୋଗ ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।